ପୁଣି ଆସିଗଲେ ଜ୍ୱାଇଁ ପୁଅ ତତେ ନବା ପାଇଁ। ତୁ ଭିତରକୁ ଯା, ଏଥର ତାଙ୍କୁ ଦୀପଦ ଦଉଛି। ମା ଜୁଆର। କଣ ହେଲା, ଆଉ ରହିପାରିଲନି? ଆଉ କେତେ ଥର ବେଜିତ ହେଇକି ତାକୁ ଏଠିକି ନବାକୁ ଆସିଲେ ଜାଣିବ ସ୍ତ୍ରୀ ବିନା ରହିପାରିବନି ବୋଲି। ସତ କଥା, ମଣିଷ ସ୍ତ୍ରୀ ବିନା ରହିପାରିବନି ବୋଲି ତାକୁ ଏଠି ନବାକୁ ଆସିକି ବାର ବାର ବେଜିତ ହଉଛି। ଯଦି ସ୍ତ୍ରୀ ପଛରେ ରହେ, ସ୍ୱାମୀ ଦୁନିଆ ଜିତିଯିବ, ଆଉ ଯଦି ସ୍ତ୍ରୀ ଆଗରେ ରହେ, ସତରେ ଦୁନିଆ ଲୁଚିଯିବ। ସେଥିପାଇଁ ସବୁଦିନ ପାଇଁ ତାଙ୍କୁ ଫ୍ରି କରିବାକୁ ଆସିଛି। ଆପଣଙ୍କ ଝିଅର ସାଇନ୍ ବାକି ଅଛି। ଇଏ କଣ ଜ୍ୱାଇଁ ପୁଅ, ଡିଭୋର୍ସ ପେପର? ସାଇ ଭାଇରେ ଆମେ କେମିତି ମୁଣ୍ଡ ଟେକି ବଞ୍ଚିବୁ? ଠିକ ଆମେ ଯେମିତି ବଞ୍ଚୁ। ଆରେ, ଛୋଟ ଛୋଟ କଥାରେ ଯେତେବେଳେ ଆପଣଙ୍କ ଝିଅ ଆମ ଘର ଛାଡିକି ରାଗିକି ଆପଣଙ୍କ ଘରକୁ ପଳେଇ ଆସେ, ଥରେ ଭାବନ୍ତୁ ଆମେ କେମିତି ବଞ୍ଚୁ। ମୁଁ ଏବେ ତାକୁ ରେଡି କରିକି ତମ ସହ ପଠଉଛି ଜ୍ୱାଇଁ ପୁଅ। ପଠେଇବାର ଥିଲା ଆପଣଙ୍କୁ, କିନ୍ତୁ ଆପଣ ଲେଟ୍ କରିଦେଲେ। ଏବେ ପଠଉଛି ନା, ପ୍ରୋବ୍ଲେମ କଣ? ପ୍ରୋବ୍ଲେମ କେବଳ ଆପଣ। ହଁ, ଆପଣ। ଆରେ, ମୋ ଘରେ କି ତରକାରୀ ହବ ସେଇଟା ଆପଣ ଏଠୁ ଡିସାଇଡ୍ କରୁଛନ୍ତି। ମୋ ସାନ ଭାଇକି ହେଲ୍ପ କରିବି କି ନାହିଁ, ସେଇଟା ବି ଆପଣ ଏଠୁ ଡିସାଇଡ୍ କରୁଛନ୍ତି। ମୋ ଦରମା ପଇସାରେ ବି ହିସାବ ଦେବାକୁ ପଡୁଛି ମତେ। ଆରେ, ମୋ ବାପା ବୋଉଙ୍କର ଗୋଟେ ଇଚ୍ଛା ବୋଲି ଜିନିଷ ଆପଣଙ୍କ ପାଇଁ ମରିଗଲାଣି। ଆରେ, ସେମାନେ ବିଚାରା ଭାବିଥିଲେ ପୁଅ ବାହାଘର କରିକି ବୋଉ ଆଣିଲେ ଟିକେ ଗୋଡ ଘଷା ଖାଇବେ, କିନ୍ତୁ ଆପଣ ମୋ ସ୍ତ୍ରୀ ସହିତ 24 ଘଣ୍ଟା ଫୋନରେ କଥା ହଉଛନ୍ତି। ଆପଣ ତାକୁ ଯାହା କହୁଛନ୍ତି, ସେ ଆମ ଘରେ ସେଇଆ କରୁଛି। ଆରେ, ମୋର ତ ମନେ ବି ପଡୁନି କି ବାହାଘର ପରେ ମୁଁ ମୋ ବାପା ବୋଉଙ୍କ ସହିତ କେବେ ଶାନ୍ତିରେ ବସିକି ଖାଇଥିଲି, ମୋ ସାନ ଭାଇ କେବେ ହେଲ୍ପ କରିଥିଲି। କେବଳ ଆପଣ ଫୋନରେ ଦଉଥିବା ଆପଣଙ୍କ କୂଟନୀତି ଯୋଗୁ ଆପଣଙ୍କ ଝିଅ ମତେ ମୋ ଫ୍ୟାମିଲିଠୁ ଦୂରେଇ ସାରିଲାଣି। ଆଉ ଯଦି ମୁଁ ବିରୋଧ କରୁଛି, ତାହେଲେ ସେ ଆମ ଘର ଛାଡିକି ବାପ ଘରକୁ ପଳେଇ ଆସୁଛି, କାରଣ ଆପଣ ତା ପାଇଁ କବାଟ ଖୋଲା ରଖିଛନ୍ତି। ଆପଣ ବାହାଘର ବେଳେ କହିଥିଲେ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ବୋଉ ହିସାବରେ ଦେଖିବା ପାଇଁ। ଯଦି ମୋ ଘରେ କିଛି ପ୍ରୋବ୍ଲେମ ହଉଛି, ତାକୁ ସମାଧାନ କରିବା ପାଇଁ ମୋ ବାପା ବୋଉ ଅଛନ୍ତି। କିନ୍ତୁ ଆପଣ ଆପଣ ଝିଅକୁ କେବେ ଫିଲ୍ କରିବା ପାଇଁ ଦେଲେନି। ଯଦି ଝଗଡା ହଉଛି, ଆପଣ ଡାଇରେକ୍ଟ ତାକୁ ଘରକୁ ଡାକି ଦଉଛନ୍ତି। ଏମିତି କେହି ନାହାନ୍ତି ଯାହା ଘରେ ଝଗଡା ହଉନି। କେବଳ ଆପଣଙ୍କ ପାଇଁ ମୋ ସୁନାର ସଂସାର ଭାଙ୍ଗିଗଲା। ଏବେ ଆପଣଙ୍କ ଝିଅକୁ ଆପଣ ପାଖ ରଖନ୍ତୁ। 24 ଘଣ୍ଟା ତା ସହିତ ଫୋନରେ ନୁହେଁ, ଡାଇରେକ୍ଟ କଥା ହୁଅନ୍ତୁ। ମୋ ପରିବାର କଥା ମୁଁ ନିଜେ ବୁଝିଦେବି।